ଦର୍ଶକ ବନ୍ଧୁ, ଆଜିର ଖବରରେ ଯେଉଁ ଦୁର୍ନୀତିର ପେଡ଼ି ଖୋଲିବାକୁ ଆମେ ଯାଉଛୁ, ପ୍ରଥମେ ସିମେଣ୍ଟ ବୁରାରୁ ଆରମ୍ଭ କରିବା ଏହାର କାହାଣୀ। ଏଇ ସିମେଣ୍ଟ ବୁରାକୁ ଦେଖନ୍ତୁ, ଲେଖାଯାଇଛି ସାଗର ସିମେଣ୍ଟ। ଯେଉଁ ସିମେଣ୍ଟରେ ଫ୍ଲାଇଆସ୍ ପରସେଣ୍ଟେଜ ରହିଛି 22 ଆଉ ସ୍ଲଗ୍ ରହିଛି 32। ଏହି ସିମେଣ୍ଟ ବୁରାକୁ ଆପଣମାନେ କେହି କେବେ ଦେଖିଛନ୍ତି ନା ତା ନାଁ ଶୁଣିଛନ୍ତି? କିନ୍ତୁ ଏଠାରେ ଯେଉଁ ସରକାରୀ ପ୍ରକଳ୍ପର କାର୍ଯ୍ୟ ନିର୍ମାଣ ଚାଲିଛି, ଏଠାକାର ଠିକାଦାର କିନ୍ତୁ ଏହି ସିମେଣ୍ଟକୁ ଭଲ ଭାବରେ ଚିହ୍ନିଛନ୍ତି, ନହେଲେ ପଇସା ଗାଫଲାତି ହେବ କିପରି? କାହିଁକି ନା ଏହିପରି ନିମ୍ନମାନର ସିମେଣ୍ଟକୁ ସରକାରୀ ପ୍ରକଳ୍ପ କାର୍ଯ୍ୟରେ ଲଗାଇଲେ ନିଜେ ତ ମାଲାମାଲ ହେବେ, ଆଉ ଏହି କାର୍ଯ୍ୟର ତଦାରଖ କରୁଥିବା ଉପରିସ୍ଥ ଅଧିକାରୀମାନେ ମଧ୍ୟ ପକେଟ ଗରମ କରିପାରିବେ। ଖାଲି ଏଇ ସିମେଣ୍ଟ ନୁହଁ, ଏଥର ଦେଖନ୍ତୁ ଏହି କାର୍ଯ୍ୟରେ ଲାଗୁଥିବା ରଡ୍ ଭାଇଜାକ୍ 500D। ଏହାର ନାଁ ମଧ୍ୟ ଶୁଣି ନଥିବେ କି ଏହାକୁ ନେଇ କୌଣସି ବ୍ୟକ୍ତି ତାଙ୍କ ଘର କାମରେ ବି ଲଗାଇ ନଥିବେ। କିନ୍ତୁ ଏଠି ସରକାରୀ ଟଙ୍କାକୁ ହଡପ କରିବା ପାଇଁ ପୁରା ପ୍ରି ପ୍ଲାନରେ ଚାଲିଛି ଯୋଜନା। ନିମ୍ନମାନର ସବୁ ସାମଗ୍ରୀ ବ୍ୟବହାର କରୁଛନ୍ତି, ତେଣୁ ଯେଉଁ ଘର ନିର୍ମାଣ ହେବ ତାହା ତ ନିଶ୍ଚିତ ଭାବରେ ନିମ୍ନମାନର ହିଁ ହେବ। ଆଉ ଏପରି ନିମ୍ନମାନର କାମ ହେଲେ ଏହି କାର୍ଯ୍ୟ କରୁଥିବା ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ମାଲେମାଲ ହୋଇପାରିବେ। ତାପରେ ଦେଖନ୍ତୁ, କଲମ ଫିଲିଂରେ ବାଲି ବଦଳରେ ମାଟି ଓ ବଡ଼ ବଡ଼ ପଥର ଦେଇ ଫିଲିଂ କରାଯାଇଛି। ଏଥିସହିତ ଏହି ଘର କାମ ପାଇଁ ଆସିଥିବା ଇଟା ଗୁଡ଼ିକୁ ଦେଖନ୍ତୁ, ଦେଖିଲେ ହିଁ ବୁଝିପାରୁଥିବେ ଯେ ଏ କି ପ୍ରକାରର ଇଟା। ଏହିପରି ସବୁ ନିମ୍ନମାନର ସାମଗ୍ରୀକୁ ଲଗାଇ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମନୋହରପୁର ଗ୍ରାମରେ ଥିବା ପ୍ରାଣୀ ଚିକିତ୍ସାଳୟ ପରିସରରେ ଚାଲିଛି ଏକ ଉନ୍ନତମାନର ପ୍ରାଣୀ ଚିକିତ୍ସାଳୟର କାର୍ଯ୍ୟ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ନିୟମ ମୁତାବକ କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଲାଗିବା କଥା, କିନ୍ତୁ ତାହା ଏଠାରେ ଦେଖାଯାଉ ନାହିଁ। ଅନ୍ୟପଟେ ଏହି ନିର୍ମାଣ ପାଇଁ ସରକାରଙ୍କ କେଉଁ ଅନୁଦାନରୁ କେତେ ଟଙ୍କା ଆସିଛି ତାହାକୁ ହୁଏତ ଗୋପନ ରଖିବା ପାଇଁ ପ୍ରାଣୀ ଚିକିତ୍ସାଳୟ କାମ ଚାଲୁଥିବା ଅଭିଯୋଗ ହେଉଛି। ତେଣୁ ଏଥିପ୍ରତି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି। ସାରସକଣା ଗୋଟେ ଏମିତି ବ୍ଲକ, ଏଠି ସବୁ ଅଦ୍ଭୁତ ଅଦ୍ଭୁତ କାମ ହୁଏ, ଯେଉଁଟାରେ କି କୌଣସି ଜନସାଧାରଣ ଆଜି ପର୍ଯ୍ୟନ୍ତ ଜାଣିପାରନ୍ତି ନାହିଁ। ଯଦି ବି ଜାଣନ୍ତି, ସେଟା ଆପଣଙ୍କର ମାଧ୍ୟମରେ ବହୁତ ଆମେ ଯଦି ଆପଣ ପ୍ରଚାର ପ୍ରସାର କଲେ ତାହେଲେ ଜାଣିବେ, ତାର ଆଗରୁ ଜାଣିପାରିବେନି। ବର୍ତ୍ତମାନ ଗୋଟେ ଆପଣଙ୍କ ଭେଟେନାରୀରେ, ସାରସକଣା ଭେଟେନାରୀରେ ଗୋଟେ ଆପଣଙ୍କର ହସ୍ପିଟାଲ ଗୃହ କାମ ହେଉଛି। ସେଟା କେଉଁ ଡିପାର୍ଟମେଣ୍ଟ କରୁଛି, କିଏ କରୁଛି ଏବଂ କାହା ତତ୍ତ୍ୱାବଧାନରେ ହେଉଛି, ସେଠି ନା ଫଳକ ଅଛି ନା ଟଙ୍କାର କିଛି, କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେବ, କେତେ ଟଙ୍କା ସେଠି ଲାଗିବ ସେ ବିଷୟରେ ଟଙ୍କାର କିଛି ପରିମାଣ ଅଛି, କିଛି ନାହିଁ। କିନ୍ତୁ କାମ ଚାଲିଛି। ସାଗର ସିମେଣ୍ଟରେ କାମ ହେଉଛି, ଆଉ ବାଇଜାକ୍ ରୋଡ଼ ସେଟା ଆମେ ନୂଆ ଶୁଣୁଛୁ, ସେ ରୋଡ଼ କାମ ଚାଲିଛି। ତେଣୁ ସେଟା ଯେ କେତେ ଷ୍ଟ୍ରଙ୍ଗ ହେବ, କେତେ ସୁଦୂର ପ୍ରସାରୀ ହେବ, କେତେ ଲାଷ୍ଟିଂ କରିବ, ସେଟା ଭଗବାନଙ୍କୁ ଜଣା ଏବଂ ଯିଏ କଣ୍ଟ୍ରାକ୍ଟର କରୁଛି ତାକୁ ଜଣା। ସବୁଠୁ ଦୁଃଖ ଏବଂ ପରିତାପର ବିଷୟ ଯେ ଗୋଟେ ଜନସାଧାରଣ ଜାଣିବା ପାଇଁ ଯେଉଁ ସୂଚକ ଲାଗିବା କଥା, ଗୋଟେ ଫଳକ ସୂଚକ ଲାଗିବା କଥା, ଗୋଟେ ଫଳକ ଲାଗିବା କଥା, ସେଟା ଅଦ୍ୟାବଧି କିଛି ଲାଗିନି ବା ଲାଗିବାର ବି ଭବିଷ୍ୟତରେ ଜଣାପଡ଼ୁନି। ତେଣୁ ନିଶ୍ଚିତ ଭାବରେ ଯଦି ସରକାରଙ୍କର କାମ ହୁଏ, ତେଣୁ ଆପଣଙ୍କର ମାଧ୍ୟମରେ ଆମେ ସରକାରକୁ ଗୁହାରି କରୁଛି ଯେ ଆପଣ ସେଠି ଫଳକ ଆଗକୁ ଲଗାନ୍ତୁ ଏବଂ କେତେ ଟଙ୍କାର କାମ, ନିର୍ଦ୍ଧାରିତ ଟଙ୍କା ସେ ବିଷୟରେ ଲେଖନ୍ତୁ ଏବଂ କିଏ କରୁଛି, କେଉଁ ଡିପାର୍ଟମେଣ୍ଟର କାମ, ସମ୍ପୂର୍ଣ୍ଣ ବିସ୍ତାରପୂର୍ଣ୍ଣ ଭାବରେ ସେଠି ଲେଖା ହେବା ଉଚିତ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।